ଫଳର ଉପକାରିତା, ବେନିଫିଟ୍ସ ଅଫ୍ ଫ୍ରୁଟ୍ସ। 1, ସେଓ, ଆପଲ। ଉପକାରିତା: ସେଓରେ ପ୍ରଚୁର ପରିମାଣରେ ଫାଇବର ଏବଂ ଆଣ୍ଟିଅକ୍ସିଡାଣ୍ଟ ଥାଏ। ଏହା ହଜମ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରେ ଏବଂ ହୃଦୟକୁ ସୁସ୍ଥ ରଖେ। କୁହାଯାଏ, ନିତି ଗୋଟିଏ ସେଓ ଖାଇଲେ ଡାକ୍ତରଙ୍କ ପାଖକୁ ଯିବାକୁ ପଡ଼େ ନାହିଁ। 2, କଦଳୀ, ବାନାନା। ଉପକାରିତା: କଦଳୀ ପୋଟାସିୟମର ଏକ ମୁଖ୍ୟ ଉତ୍ସ। ଏହା ଶରୀରକୁ ତୁରନ୍ତ ଶକ୍ତି, ଏନର୍ଜି ପ୍ରଦାନ କରେ ଏବଂ ରକ୍ତଚାପ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। 3, କମଳା, ଅରେଞ୍ଜ। ଉପକାରିତା: ଏଥିରେ ଭିଟାମିନ ସି ଭରପୁର ରହିଥାଏ, ଯାହା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢାଏ ଏବଂ ଚର୍ମକୁ ଉଜ୍ଜ୍ୱଳ ରଖେ। 4, ଆମ୍ବ, ମ୍ୟାଙ୍ଗୋ। ଉପକାରିତା: ଫଳର ରାଜା ଆମ୍ବରେ ଭିଟାମିନ ଏ ଏବଂ ସି ଥାଏ। ଏହା ଆଖିର ଜ୍ୟୋତି ପାଇଁ ଲାଭଦାୟକ ଏବଂ ଶରୀରକୁ ସତେଜ ରଖେ। 5, ଅଙ୍ଗୁର, ଗ୍ରେପ୍ସ। ଉପକାରିତା: ଅଙ୍ଗୁର ରକ୍ତ ସଞ୍ଚାଳନରେ ସାହାଯ୍ୟ କରେ ଏବଂ ଏଥିରେ ଥିବା ଆଣ୍ଟି ଅକ୍ସିଡାଣ୍ଟ କ୍ୟାନ୍ସର ଭଳି ରୋଗରୁ ରକ୍ଷା କରିବାରେ ସହାୟକ ହୁଏ। 6, ଡାଳିମ୍ବ, ପୋମେଗ୍ରାନେଟ୍। ଉପକାରିତା: ଡାଳିମ୍ବ ରକ୍ତହୀନତା, ଆନିମିଆ ଦୂର କରିବାରେ ରାମବାଣ ସଦୃଶ। ଏହା ଶରୀରରେ ରକ୍ତ କଣିକା ବୃଦ୍ଧି କରେ ଏବଂ ହୃଦୟ ପାଇଁ ଅତି ଉତ୍ତମ। 7, ଅମୃତଭଣ୍ଡା, ପାପାୟା। ଉପକାରିତା: ହଜମ ପ୍ରକ୍ରିୟା ପାଇଁ ଅମୃତଭଣ୍ଡା ଅତ୍ୟନ୍ତ ଉପକାରୀ। ଏହା କୋଷ୍ଠକାଠିନ୍ୟ ସମସ୍ୟା ଦୂର କରେ ଏବଂ ଓଜନ ହ୍ରାସ କରିବାରେ ସାହାଯ୍ୟ କରେ। 8, ତରଭୁଜ, ୱାଟରମେଲନ। ଉପକାରିତା: ଖରାଦିନେ ଏହା ଶରୀରକୁ ହାଇଡ୍ରେଟେଡ୍ ବା ଜଳୀୟ ଅଂଶ ବଜାୟ ରଖିବାରେ ସାହାଯ୍ୟ କରେ। ଏହା ଶରୀରକୁ ଥଣ୍ଡା ରଖେ। 9, ସପୁରୀ, ପାଇନାପଲ। ଉପକାରିତା: ସପୁରୀ ରୋଗ ପ୍ରତିରୋଧକ ଶକ୍ତି ବଢାଇବା ସହ ହାଡ଼କୁ ମଜବୁତ କରେ। ଏହା ଶରୀରର ପ୍ରଦାହ, ଇନଫ୍ଲାମେସନ କମାଇବାରେ ସାହାଯ୍ୟ କରେ। ମୁଖ୍ୟ ପରାମର୍ଶ: ସୁସ୍ଥ ରହିବା ପାଇଁ ପ୍ରତିଦିନ ଆହାରରେ ଅତି କମରେ ଗୋଟିଏ ପ୍ରକାର ଋତୁକାଳୀନ ଫଳ ଅନ୍ତର୍ଭୁକ୍ତ କରନ୍ତୁ।